ଜୟ ଶ୍ରୀକୃଷ୍ଣ। ସମସ୍ତଙ୍କୁ, ବଡ଼ମାନଙ୍କୁ ମୋର ପ୍ରଣାମ ଓ ସାନମାନଙ୍କୁ ମୋର ଭରା ସ୍ନେହ। ବାପା, ବାପା ଶବ୍ଦର ଅର୍ଥ ମୋ ଶ୍ୱଶୁରଙ୍କୁ ଜଣା ନାହିଁ, କାରଣ ପ୍ରଥମ ସଂସାରରେ ଗୋଟାଏ ପୁଅ, କିନ୍ତୁ ଦ୍ୱିତୀୟ ସଂସାରରେ ହେଉଛି ତିନି ଝିଅ, ଗୋଟାଏ ପୁଅ। ସେମାନଙ୍କୁ ଉଚ୍ଚଶିକ୍ଷିତ କରିବା ପାଇଁ ଆପଣଙ୍କୁ, ମାନେ ତାଙ୍କୁ ସମୟ ହେଲା, କିନ୍ତୁ ଏ ପୁଅକୁ ଭୁଲିଗଲେ। ସେଇଥିପାଇଁ ବବି ବାପା, ମାନେ ଆମ ଇଏ, କେଉଁଦିନ ସେ ବାପାର ସ୍ନେହ ତ ପାଇଲେନି ନା। ସେଇଥିପାଇଁ ସେ ନିଜ ଛୁଆମାନଙ୍କୁ ଉଚ୍ଚ ଗଳାରେ କିଛି କଥା କୁହନ୍ତିନି। ବାପାର ଶବ୍ଦ କ'ଣ, ତାଙ୍କୁ ପଚାରିଲେ ହୁଏତ ସେ ଭଲ ଭାବରେ କହିପାରିବେ। ଆଉ ମୁଁ, ମୋ ଛୁଆମାନେ ଯେତେବେଳେ କୁହନ୍ତି, "ବୋଉ, ସମସ୍ତଙ୍କର ଜେଜେବାପା ଅଛି, ଆମର ତ ଜେଜେବାପା ନାହାନ୍ତି।" ଅଛନ୍ତି, କିନ୍ତୁ ନ ରହିଲା ସାଙ୍ଗେ ସମାନ। ବାପା ସେମାନଙ୍କୁ ବହୁତ ଉଚ୍ଚଶିକ୍ଷିତ କଲେ, ତାଙ୍କୁ ଅନ୍ଧାରକୁ ପେଲିଦେଲେ। ତାଙ୍କ ବିଷୟରେ କହିଲେ ଆଉ ବୋଉଙ୍କ ଦୁଃଖ ବିଷୟରେ କହିଲେ ଗୋଟେ ବହି ଲେଖା ହେଇଯିବ, କାହିଁକିନା ବୋଉ ଆମର ଏତେ ବୋକା ଥିଲେ ଯେ ଏ ପର୍ଯ୍ୟନ୍ତ ବୋଉ ଆମର ମୋବାଇଲରେ ଟିପି ଫୋନ୍ ଆସିଲେ ଉଠେଇ ପାରନ୍ତିନି। ଆମେ ଘରେ ନ ରହିଲେ ବୋଉ ଟିଭି ଲଗେଇ ଜାଣନ୍ତିନି। ଲକ୍ଷ ଲକ୍ଷ ଟଙ୍କାର ବେପାର, କିନ୍ତୁ ସେ ହିସାବ କରି ଜାଣନ୍ତିନି। ତାପରେ ଏଇଠୁ ଆପଣମାନେ ଜାଣିପାରୁଥିବେ ଯେ 40 ବର୍ଷ ତଳେ ବୋଉ ଆମର କେତେ ବୋକା ଥିଲେ। ଯେତେବେଳେ ସେକେଣ୍ଡ ସ୍ତ୍ରୀ କି ପ୍ରଥମ ସ୍ତ୍ରୀ, ପ୍ରଥମ ସ୍ତ୍ରୀ କି ତ, ପ୍ରଥମ ବିବାହିତାକୁ ତ ସ୍ତ୍ରୀ କୁହନ୍ତି, ଆଉ ସେକେଣ୍ଡ ବିବାହିତାକୁ କ'ଣ କୁହନ୍ତି, ଆପଣମାନେ ତ ନିଶ୍ଚିନ୍ତ ଜାଣିଥିବେ। ମୁଁ ଆଉ କ'ଣ ବି କହିବି? ସେ ବୋଉ, ସେ ବୋଉ ନୁହଁ, ବୋଉ କହିଲେ ସେ ରାଗି ଯାଆନ୍ତି। ତା ୟାଙ୍କୁ କହିବେ, "ମୋତେ ବୋଉ ନୁହଁ, ମମି ଡାକିବ।" ଯେତେବେଳେ ଜାଣିପାରିଲେ ବାପା ଦ୍ୱିତୀୟ ସଂସାର କରିଛନ୍ତି, ସିଧା ବାପାଙ୍କ ହାତ ଧରି ଦିଲ୍ଲୀ ପଳେଇଲେ ବାପା।